भाज तुम चिन्ह पाइल आइलो देख लु मो कथा रे सुनिबो से राधा आ चुनरी की देखु कुणिया आई के जो कुणिया हाय नमस्कार जय जगन्नाथ सांग माने तो चलो आज गोटे सुंदर वीडियो को आप बहुत बहुत स्वागत आज हूँ शनिवार शनिवार आज कौन है ना मामार छोड़ दी छुआ मान सब छोड़ दी समस्ते पूरा बिंदास रे खेला खेली कर तो चलो मुझे आप सब देखो ये देख ये नारायण गोटे पट्टीवाला पैंट पिंधे पट्टीवाला पैंट सार्ट पट्टीवाला पैंट सार्ट कौन पिंधे ए ये किए कि धर टे बाबा डाक देलु बाबा आउ टे जोरे धर जय जगन्नाथ गोटे दीदी दीदी डाक देलु दीदी दीदी आ मामा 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 हौनी आउ चिंगुड़ी मैडम कौन ये गोटे कौन कर कदमी पक अटा को चकुली कले कौन सका सका मणि कौन खबर कम लगे कौन अच्छी मौसम कम के बढ़ो राधार सब नाक बढ़ तो कथा यह है कि जेहेतु सब छुट्टी अच्छी घर पूरा पूरी आम हंगामा चलो हंगामा मीन्स कि समस्ते पूरा पूरी छुआ मामा तापरे समस्ते घरे रहिले केई कोड जियार नै स्कूल फुल पूरा घर खाली उठिबो पड़ियो तो सेबडे मामा कोन तार मामा घरे रहिला माने तार सब सफाई कार्य से स्टार्ट से सब घर झड़ा झड़ी जहाँ पुराणा पुराणा जहाँ थी कड़ा कड़ी कर तो बो को तू के देखा जीव दीदी कौन पूरा नेहा पूरा पूरी मार हेल्प पूरा एरा मो गंजी बड़ बापा गंजी सब छुट्टी दि गला एबे धूला करियो तमे हो ना ए गुनु छुट्टी तमरो ये टोका कोन एटी सोई कोन बाली रे खेली लेनी ये सोई पड़ जी पूरा पूरी कोन है ये कोउ कोउ अटा तमे अनचो चक्ती नहीं सुनो आमे एबे ओडे काम करिया जो बाहर जो खुला अटा ने पता आनन खुला खुला अटा सी मुणी आ देर सब माने प्रोटीन किछ रहउनी आ देर करिवो सब करिवो किए देला इटा मा देला मा अबे ये कौन पगेलटा ना कौन किसी बुझे कौटी धरू कौन धरू हरामी बेकार लोकटा ना कौन बुझे तू गोटे कपड़ा धरलु तू निज लुगा कौन धरचु चलो तो चुंगुड़ी मत कर खाइ कौन दब जलीगला शुण जलीगला तुम छाड़ दबी पड़ी जाता चल तो आज शनिवार पूरा सादा सीधा खाइबा खाई दबा एटी पूरा धनवार खेल चली तो सांग मैंने खाई पी टे रेस्ट नहीं जाइलु एवं एक्चुअली मामा को लेकिन जाइ था खाली आई पाक कि समस्ते बाहर आई पाक जी कहीं आई खोजुच खास कर राधिका भाजपा खोजुच्ची बेसी
ଆଉ ଗୁନୁ ମାନେ ଶୋଇନି ଏପର୍ଯ୍ୟନ୍ତ, ଖାଲି ବୁଲୁଛି, ଦିପହର ସାରା ବୁଲୁଛି ସେ। ଆଉ ପେଣ୍ଟ ସାର୍ଟ ପିନ୍ଧି କ'ଣ ହେଇଛି ଭାଉଜ? ତମକୁ କାଇଁ ଆଈ ମୋର ବେଶୀ ଖୋଜୁଛି କି? ରାଧିକା କୁଆଡ଼େ ହେଲା? ତାକୁ ଟିକେ ଆରାମରେ ଦେଖିବି। ରାଧା ସଦାକୁ ଟିକେ ଦେଖିବ ଆଈ। ଆଉ ହଉ ଚାଲ ଯିବା, ଚାଲନ୍ତୁ ଯିବା ଆଈଙ୍କ ଘରକୁ। ସବୁ କାମ ସରିଲାଣି, ସରିଲା ପରେ ଛୁଆ ଟିକେ ଶୋଇପଡ଼ିଥିଲେ, ଆମେ ହଉଛି ଘରର ଆଉ ସବୁ କାମ ସାରୁଥିଲୁ, ସବୁ ସରିଲା। ଏବେ 4 ବାଜିଲାଣି ଯିବା, କାରଣ ଆଈ 2 ଦିନ ହେଲାଣି ଖୋଜୁଛନ୍ତି, ତ ଆଈଙ୍କୁ ଦେଖା କରିବା, ଦେଖା କରିକି ତାପରେ ଆସିବା। ଆଉ ମୁଁ ଗୋଟେ ଏଇଟା ନୂଆ ଶାଢ଼ୀ ପିନ୍ଧିଛି, ନାନୀ ବି ତାଙ୍କର ନୂଆ ଶାଢ଼ୀ ପିନ୍ଧିଛନ୍ତି। ଏ 2ଟା କୋଉଠୁ ଅର୍ଡର କରିଛୁ ଆମେ, ଆସିଲେ ଆପଣମାନଙ୍କୁ ଦେଖେଇବୁ, ଆଉ ଫୁଲ୍ ଲୁକ୍ଟା ବି ଦେଖେଇବୁ। ତ ଚାଲନ୍ତୁ ଫାଷ୍ଟ ଯିବା, ଜଲ୍ଦି ଯାଇକି ଆସିବା। ଆରେ ଧନୁ ଉଠିଲା, କୁଆଡ଼େ ଯାଉଛ ଧନୁ? ଆମେ ମା ଘରକୁ। ଆଉ ନାରାୟଣ ତୁ କୁଆଡ଼େ ଯାଉଛୁ? ଆଉ ନେହି ତୁ ତ ଆଇକି ଦେଖିବାକୁ ଯାଉଛୁ, କହିଦେ ନା। କହିଦେଲୁ ତୋ ଆଇକି ନୁହଁ, ତୋ ବାପା ଆଇକି। କୁଆଡ଼େ ଯାଉଛୁ ସବୁ? ଆରେ କଣ ସମସ୍ତେ ଆଗରେ କଣ ହେଲା, କଣ ହେଲା? ତୁ ଯାହା କରିବ ତାକୁ ସେଇଆ କରିବ। ତମେ ଧନୁଆ ଟିକେ ହାଇ କହିଥିଲୁ, ଜୟ ଜଗନ୍ନାଥ। ଏ ଭାଇ ହାଇ କହିଥିଲା ଧନୁ ମୋର, ଚାଲୁ ସମସ୍ତେ ଟିକେ ଆଇକି ଦେଖିବା ପାଇଁ। ରାଧା ସଦା ବସି ପଡୁଛନ୍ତି ପଛରେ, ଦେଖାଯାଉ ନାହାନ୍ତି। ପୁଚ୍ ପୁଚ୍ କରିଦିଅ, ଚାଲନ୍ତୁ ସାଙ୍ଗମାନେ ଭାଇ ହେରିକା ସବୁ। ଦିପହରେ କେହି ଖାଇନଥିଲ କି କିଛି? ନା, ବୁଲିଯିବା, ବୁଲିକି ସବୁ ସରିଯାଇଛି ଏନର୍ଜି। ଧନୁଆ ତମେ କ'ଣ ଖାଇବ? କ'ଣ ଖାଇବ? ଏ ତ ଏଠି ସବୁ ଆମର କିଣାକିଣି ଚାଲିଛି, ତା ସାଙ୍ଗେ ଏଠି ପେଟ ପୂଜା ଚାଲିଛି। କ'ଣ ଏଇଟା ଆଙ୍କର ତ ଫେଭରେଟ୍ କୋବି ପକୋଡ଼ା ଆଉ। ଲିଙ୍ଗରାଜ ମନ୍ଦିରରେ ଟୁରିଷ୍ଟ ପୁରା ଭର୍ତ୍ତି। ଧନ ପୁରା ଷ୍ଟିକ୍ ତମେ ଉଡ଼େଇଦେଲ ଏ ଭାଇ, ଆଉ କ'ଣ ଜାଣିପାରୁନି ସେ, ସମସ୍ତେ ଖାଇଲେ ସେ ଦେଖିକି ଉଡ଼ୁଛି। କାର୍ ବି ପୁରା ଭର୍ତ୍ତି ନା, ସବୁ ବାହାରୁ ହେଇଛି ବାହାର ଗୋଟେ, ଏଇଟା ଆନ୍ଧ୍ରପ୍ରଦେଶର। ତ ଆମେ ଗାଡ଼ି ସେଠି ଥୋଇକି ଚାଲି ଚାଲି ଯାଉଛୁ, କାହିଁକି ମାମୁଁର ପାଖରେ ଟିକେ ଜାଗା କମ, ଆଉ ସେପଟେ ରାଧା ଆଉ ଚୁନରିକି ଦେଖନ୍ତୁ। ଓ କୁଣିଆ ହେଇକି ଆଇଛ, କୁଣିଆ ବଢ଼ିଆ ବଢ଼ିଆ। ଚାଲ ଅନେଇଲ ସେଇଠୁ ଭାଉଜ, ତମକୁ ଚିହ୍ନି ପାଇଲ? ଆଇଲୋ, ଦେଖିଲୁ ମୋ କଥାରେ ଶୁଣିବ ସେ ଆଇ ମୋ ଆଈ ରେଡି ହେଇଯିବ, ବ୍ୟସ୍ତ ହବନି। ଦେଖାହଉଛି ଡାଳିମ୍ବ ଖାଉଛି ମା ପାଖରେ ବସିକି। ଗୁନୁ ମା, ଏ ଗୁନୁ ଗୁନୁ ଧର ଧନ ନା, ମାମାକୁ ଦେଇଦେ, ସେ ଦବ ଦବ ଟିକେ, ମା କି ତାକୁ ଦବ ଦବ ଗୁନୁ ଟିକେ ରହୁନ ଟିକେ ଦେ। ଡାକେ ମାକୁ, ଡାକେ ମା ଆସେ ଝିଅ, ଦାଦା ଗୋଟେ ଆକେ, ଏଇଠି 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 ଦାଦା କ, ଦାଦା ବ, ଦାଦା ଗୋଟେ ଆକେ ବଇଚିଆର
ବସିକି ଫଳ ଖାଉଛି। ହଁ ମୁଁ ଏଇଠି ବସିବି। ହଁ ହଁ ବହୁଛି ବହୁଛି ବହୁଛି। ହଁ ବିଲେଇ ଖାଉଛି। ହଁ କିଏ ଦେଉଛି ବିଲେଇକି? ତୋ ଧରୁ ଟିକେ ଖୁଆଇଦେବୁ, ମିଲେଇକି ଟିକେ ଖୁଆଇଦେବୁ, ପକେଇ ତା ପାଖରେ ପକେଇ ଦେ, ସେ ଖାଇବ। ଦେ ପକେଇ ଦେ, ଦେଉନୁ ବିଲେଇକି, ଦେ ଦେ ତା ହାତ ପାଖରେ ଦେ। ହଁ ହେଲେ ଖାଇଦେଲା ମୋ ପୁଅର। ପାମ୍ପଡ଼ ଭ ତାକୁ ସେ ବାମୁଣ ଘର ବା ପାମ୍ପଡ଼ ଛାଣିକି ଦବ, ନଳି ଛାଣିକି ଦିଆ ହବ, ଚୁଡା ତେଲରେ ପଚା ପଚା ହେଇକି ଭଜା ହେଇକି ଦିଆ ହବ, ସେ ବି ଦେଇ ଖାଇବ। ହଉ ଆଉ ଆନ ଚାମିଲି ନା ଚିମିଲି ନା କଣ ଚାମିଲି କଣ ଆନା ପୁଅ, ମିଆଙ୍କୁ ଟିକେ ଦଉନୁ ଖାଇବ। ଗୋଡ଼ରେ ପଡ଼ିଯିବ ଏଇଟା ଓଜନିଆଟା। ଦେଖିଲେ ମାଇଙ୍କୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଗୋଟେ ଅର୍ଜେଣ୍ଟ ମାନେ କାମ ପଡ଼ିଲା, ସମ ହସ୍ପିଟାଲ ଟିକେ ଯାଉଛୁ। କାମଟା କ'ଣ ନା, ଓମ୍ ବାବାଙ୍କର ପୁରା ଦେହ ସିରିୟସ୍ ଅଛି, ତ ସେ ହସ୍ପିଟାଲରେ ଅଛନ୍ତି। ଯେହେତୁ ଓମ୍ ଏଠି ନାହିଁ, କେହି ବି ନାହାନ୍ତି, ମାଉସୀ ଏକା ଅଛନ୍ତି ହସ୍ପିଟାଲଟି, ଓମ୍ ଫୋନ୍ କରିଥିଲା ଯିବା ପାଇଁ, ତ ଯାଉଛୁ ଆମେ। ଯେହେତୁ ଏଇ ପାଖରେ ଅଛୁ, ଓମ୍ କହିଲେ ତ ଯିବାକୁ ତ ପଡ଼ିବ ଯେମିତି ହେଲେ। ତ ବୋଉ ନାନି ଛୁଆ ସବୁ ସେଠି ଅଛନ୍ତି, ଆମେ ଦୁଇ ଜଣ ପଳାଇ ଆସିଲୁଣି, ପାଖାପାଖି ବି ହେଇଗଲୁଣି। ଚାଲନ୍ତୁ ଯିବା, ରହିବା କିଛି ସମୟ ସେଠି ରହିବା, ତାଙ୍କର ଗୋଟେ କିଏ ଆସିଲେ ତାପରେ ଆମେ ଘରକୁ ଆସିବା, ବୋଉ ହେରିକାଙ୍କୁ ନେଇକି ଯିବା। ଅଛନ୍ତି ସବୁ ବୋଉ ହେରିକା ଅଛନ୍ତି, ଛୁଆଙ୍କୁ ବି ଆଣିନୁ, କାହିଁକିନା ଏପଟେ ହସ୍ପିଟାଲ ଯାଉଛୁ ନା, ତ ଆମେ ଦୁଇ ଜଣ ବାହାରି ପଳେଇ ଆସିବୁ। ଏକୁଟିଆ ଯାଇଥାନ୍ତି, ବଟ୍ ତାଙ୍କ ମାଉସୀଙ୍କ ପାଖରେ କେହି ନାହାନ୍ତି, ମୁଁ ଏଇ ବୋଧେ ଇଏ ଗଲେ ଟିକେ ସୁବିଧା ହବ, ତେଣୁ କରି ଆକୁ ବି ନେଇକି ପଳେଇ ଆସିବି। ହଉ ଚାଲନ୍ତୁ ଥୋଡ଼ା ହସ୍ପିଟାଲ ଚାଲନ୍ତୁ, ଦେଖିବା କ'ଣ ହେଇଛି। ଏନିୱେ ସାଙ୍ଗମାନେ, ହସ୍ପିଟାଲ ତ ଯେ ଗଲୁ, ସେଠି ମଉସାଙ୍କ ଦେହ ଟିକେ ସିରିଏସ୍ ହେଇଥିଲା, ତ ସେ ଆଡ଼ମିସନ୍ ହେଇଛନ୍ତି, ରହିଲୁ ଘଣ୍ଟେ ଦୁଇ ଘଣ୍ଟା, ଏବେ ଯାଉଛୁ କାହିଁକିନା ସମସ୍ତ ଛୁଆ ପିଲା ଭାଉଜ ସବୁ ସେଠି ଅଛନ୍ତି। ଆଉ ବାକି କ'ଣ କି ତାଙ୍କ ଭାଇ ଦୁଇ ଜଣ ଯାକ ନାହାନ୍ତି, ପୁଅ ଦୁଇ ଜଣ ଯାକ, ସେପଟେ ସେ ତାଙ୍କ ମାନେ କୁଆଡ଼େ ବାହାରକୁ ଯିବେ, ମାନେ ଯାଉ ଆଜି କ'ଣ ଗୋଆ ପ୍ଲାନିଂ କଲା କଥା। ତ ଏନିୱେ ମୁଁ ତ ପାଖରେ ଅଛି, କିଛି ଅସୁବିଧା ନାହିଁ, ଯେତେବେଳେ କାଲି ସକାଳେ ଟିକେ ପଳେଇ ଆସିବା। ବାକି ଏବେ ଚାଲିଲୁ ଆମେ, ଆଉ ଏବେ କିନ୍ତୁ ଠିକ୍ ଅଛି, ସବୁ ବ୍ଲଡ଼୍ ଫ୍ଲଡ଼୍ ସବୁ ପରୀକ୍ଷା ହେବାକୁ ଯାଇଛି, ରାତିରେ କାହିଁ ମେଡ଼ିସିନ୍ ଫେଡ଼ିସିନ୍ ଖାଇକି ସବୁ ରେଷ୍ଟ ନେଉଛନ୍ତି, କାଲି ଦେଖି ଜଣାପଡ଼ିବ କ'ଣ ହେଇଛି। ଆଉ ଆମର ପୁରାପୁରି ଏଠି ଗୋଟେ ମେଳା ଚାଲୁଛି, ଚୁନୁର ମୁନୁର ପୁରାପୁରି ଚଲେଇଛନ୍ତି, ଆଉ ଏଠି ଗୁନୁ ତାର ବୁଲୁଛି ଆରାମସେ, ଆଉ ରାଧା ତ ପୁରାପୁରି ରେଡ଼ି। ଆଉ ରାଧା ଦୁଇଟା ଛୁଆଙ୍କୁ ଯଦି ଏଠି ରହିବ, ଆଇ କାମ ସାରିକି ସବୁ ତମ ଛୁଆ କାମରେ ଲାଗିବେ। ଆମର ଏଠି ପୁରା ଡିନର ଚାଲିଛି, ନାଇଁ ନାଇଁ ଅଛି ଅଛି ଅଛି, ଦୁଇ ତିନି ଦିଅନ୍ତୁ। ଆଉ ନାନୀ ଆସିଲା ବୋଲି ଆମକୁ ଟିକେ ରୋଷେଇ କରିଦେଲା, ଖାଇବା ଗୋଟେ ସୁବିଧା ହେଲା। ଆଉ ଦେଲି ବା, ଆଉ ନେହା ତମେ ରହିଲ ଆଜି ମା ସାଙ୍ଗେ, ମା ଯୁଆଡ଼େ ତମେ ଯିଆଡ଼େ। ଆଉ ହଉ ହଉ ଚାଲ ବାଏ। ଗୁନୁ କୁହା ହଉଥିଲା, ଗୁନୁ କିନ୍ତୁ ରହିଲେନି, ଆଉ ଧନୁ ବି ଚାଲିଲା, ଆମେ ଚାଲିଲୁ। ଡ୍ରେସ ଆଣିବା, ଚାଲ ବାଏ ବାଏ କରିଦିଏ ମାଆକୁ। ଗୁନୁ ଏ ଟାଟା କରୁଛି, ରହିଯାଉନୁ ତୁ ମା ପାଖରେ, କାଲି ଆସିଲେ ଦାଦା ଡ୍ରେସ୍ ଆଣିକି ଆସିବୁ, ତାକୁ ନେଇଯାଅ ନହେଲେ, ଲାଷ୍ଟିଂ ଅଛି ନେଇଯାଅ। ତୁ ରହିବୁ କି? ଚାଲନ୍ତୁ ମାମୁଙ୍କ ଘରୁ ତ ପଳେଇ ଆସିଛୁ। ଆଉ ନେହା ଏମିତି କାନ୍ଦିଲା, ଏମିତି କାନ୍ଦିଲା, ବୋଉଙ୍କ ପାଖେ ରହିବ ବୋଲି, ବୋଉ ମାମୁଁ ମାନେ ଆଈଙ୍କ ପାଖେ ଦୁଇ ଦିନ ଖଣ୍ଡେ ରହିଥାନ୍ତେ, ତ କହିଲେ ବୋଉଙ୍କର ଟିକେ ମାନେ କ'ଣ ସେଟା କବଳ ଲାଟ୍ରିନ୍ ଯେଉଁ ସେଇଟା, ନହେଲେ ତାଙ୍କର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଆର ଲାଟ୍ରିନ୍ରେ ବସିପାରନ୍ତିନି, ତ ସେଥିପାଇଁ ରାତିରେ ପଳେଇ ଆସୁଛନ୍ତି, ଟିକିନା ନାଁ ଟିକେ ରହିବେ, ସକାଳୁ ଆଈଙ୍କ ଘରକୁ ଯିବେ। ତ ନେହା ଦେଖିକି ଯେମିତି ଦେଖିଦେଲା ମାଆ ରହିବେ ଆଉ ଛାଡ଼ିଆରେ ନାହିଁ, ତାପରେ ଘରକୁ ଆସିଲା ପରେ ଆମେ ଫୋନ୍ କରିଥିଲେ, ତା ମାମା ବାବା ଫୋନ୍ କରିଥିଲେ, ନେହା ଆସିବୁ,
ना तुम टेनसन नियनि मु मो माँ पाखे मोर रही माँ गले मु जी तार माँ भल तो सी भल से माँ पे रही जाए सब कर सबुले तो ता मामा को पचे दु तीन दिन छाड़ी रही जाए माँ को नु तो रहीगले से आई तो मानते आम गले आई आम सहित पढ़ाई से कथबार्ता हूँ एथर कि खाली शोले भलसे चिन्ह भी पारे चिन्ह पड़ला टी कले कह समस्त आसीच ये एम सब टी कले कि शोले आखि दीटा उपर मैंने ब्लड कमी जा पा जमिकी जमी पा गोटे जगह जमी गले पूरा दल फुटका हो जाए पूरा सेमती आखि उपर दीटा हो जाए मैंने कौन बहुत मैंने कष्ट तो पाँच कारण गोड़ हाथ सब फुली जाइर तो देखिए पलै आसलु आसला बहुत सीट रही बो ए दु दिन खंडे रे जाए गुनु भी रही जाइ था कि निद जोर से लगुला तो से तो देखिए बहुत दु दिन रही है कल जो रोब रही है कौन कर तो चलते आज ब्लगटा ये रखा होप्स आपको बहुत ही बढ़िया लगे आउ आम आज जो दुटा शाढ़ी पिंधु से कौटू आनीचु आम से आपको नेक्स्ट ब्लग रे जनइबु कारण ए ब्लग रे कह टे टाइम मिललानी आउ तो छाड़ आज ब्लग टाइट रखा हो बहुत ही भल लगु नाटक कुछ नारानी हाय कर दि तुम तुम आई हूँ आनी दीच आमर एमती गोटे कार पूरा डिटो ये कलर एमती कार्टा अच्छी नारायण ता सहित से खेलुनि घर को जाइला मुझे आने हाँ हाँ तोर एटा गाड़ी आउ कौ गाड़ी एटा गाड़ी ए ताली मारदे ताली मारदे ताली मारदे अदन घोड़ा केम चले घोड़ा केम चले चल दिलु एम दी हाउ चलन दो होप्स आपन को आज ब्लॉग टा बहुत ही भल लागथि बो आज ब्लॉग टा एट रखिबा आई को देह जल्दी ही भल हो जाऊ आ बहुत स्कूल छुट्टी दु तीन दिन रही पुणी एटी पलै आसबे चलन दो रहौ छी नमस्कार जय।